ନିଶ୍ଚିନ୍ତ ଆଜି ବି ଦେବାଶିଷ ସାମନ୍ତରାଙ୍କ ସହିତ ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼, ଭଲ ଭାଇ ହିସାବରେ, ଭାଇ ଭଳି, ବଡ଼ ଭାଇ ସେ ମୋର। ତେଣୁକରି ସମ୍ପର୍କ ଅଛି। ସିଏ ଅଲଗା ଦଳକୁ ଗଲେ ତାଙ୍କର କଣ ଏଜେଣ୍ଡା ନେଇକି ସିଏ ଗୋଟେ ଦଳରେ ଦଳ ପାଇଁ କି ତାଙ୍କର ବିଜେପି ସପକ୍ଷରେ କହିବେ, ମୁଁ ଗୋଟେ ମଞ୍ଚରେ ଛିଡ଼ା ହେଲେ ମୁଁ ବିଜେପି ବିପକ୍ଷରେ କହିବି। କିନ୍ତୁ ବ୍ୟକ୍ତିଗତ ସମ୍ପର୍କଟା ଅଲଗା, ଭିନ୍ନ ଜିନିଷ। ଚର୍ଚ୍ଚା ଚର୍ଚ୍ଚାରେ ହଉଛି, ଚର୍ଚ୍ଚାର କୌଣସି ବାସ୍ତବତା ନାହିଁ, ଏ ଚର୍ଚ୍ଚା କେବଳ। ନିଶ୍ଚିନ୍ତ ଆଜି ବି ଦେବାଶିଷ ସାମନ୍ତରାଙ୍କ ସହିତ ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼, ଭଲ ଭାଇ ହିସାବରେ, ଭାଇ ଭଳି, ବଡ଼ ଭାଇ ସେ ମୋର। ତେଣୁକରି ସମ୍ପର୍କ ଅଛି। ସିଏ ଅଲଗା ଦଳକୁ ଗଲେ ତାଙ୍କର କଣ ଏଜେଣ୍ଡା ନେଇକି ସିଏ ଗୋଟେ ଦଳରେ ଦଳ ପାଇଁ କି ତାଙ୍କର ବିଜେପି ସପକ୍ଷରେ କହିବେ, ମୁଁ ଗୋଟେ ମଞ୍ଚରେ ଛିଡ଼ା ହେଲେ ମୁଁ ବିଜେପି ବିପକ୍ଷରେ କହିବି। କିନ୍ତୁ ବ୍ୟକ୍ତିଗତ ସମ୍ପର୍କଟା ଅଲଗା, ଭିନ୍ନ ଜିନିଷ। ତାକୁ ରାଜନୀତି ଭିତରେ ଟାଣିବା କଥା ନୁହେଁ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପଦ୍ମକୁ ଆମର ଯିବାର ନାହିଁ। ନାଇଁ, ସେଇଟା ଆପଣମାନଙ୍କର ଇଏ ଆସୁଛି, ମତେ କାହିଁ ଲାଗୁନି। କାହିଁ କରିବେ, କାହିଁ କରିବେ, କାହିଁ କରିବେ? ଦେଖୁଛନ୍ତି, ଦେଖାଯାଉଛି ବହୁତ କାର୍ଯ୍ୟକ୍ରମରେ ଆପଣ ଟିକେ ଅନୁପସ୍ଥିତ ରହୁଛନ୍ତି ଟିକେ। କୋଉ କାର୍ଯ୍ୟକ୍ରମରେ? ଜମା ନୁହେଁ। ଜିଲ୍ଲା କାର୍ଯ୍ୟକ୍ରମରେ ମୁଁ ଯେମିତି ରହିବା କଥା ରହୁଛି, ରାଜ୍ୟରେ ଯେତେବେଳେ ଡକା ହଉଛି ଆସୁଛି, ଅନୁପସ୍ଥିତ କାହିଁ ରହିବି? ଦଳ ପରାଜିତ ନେତାଙ୍କ ଦୁଃଖ ସୁଖ ବି ବୁଝୁଛି କି ନାହିଁ? ତାଙ୍କ ମନରେ କଣ ଚାଲିଛି, ସଂଗଠନ? ନିଶ୍ଚିନ୍ତ ଆଜି ତ ସେଥିପାଇଁ ଡାକିଥିଲେ, ଆମର ସଭାପତି ଡାକିଥିଲେ ସମସ୍ତଙ୍କ ନେତାମାନଙ୍କ, ତାଙ୍କର ୱାନ୍ ଟୁ ୱାନ୍ ତାଙ୍କ କଥା ଶୁଣିଲେ। କଟକ ଜିଲ୍ଲା ସ୍ଥିତି ଯେହେତୁ ଖରାପ, ଆପଣ କହିଲେ କି କଟକ ଜିଲ୍ଲା ବିଜେପି ସଂଗଠନ ବିଷୟରେ? କଟକ ଜିଲ୍ଲା ସଂଗଠନ ବିଷୟରେ ନବୀନ ବାବୁ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ଆଗାମୀ ଦିନରେ ଆମେ ତା ବିଷୟରେ ଆଜି ଯେହେତୁ ବହୁତ ନେତା ବହୁତ ଦୂରରୁ ଆସିଥିଲେ, ଆମେ ତ ଘର ପାଖ ଲୋକ, ଆମେ କାଲି ବି ଦରକାର ପଡ଼ିଲେ ଦେଖା କରି କହିପାରିବୁ। ତେଣୁକରି ଦୂର ନେତାମାନଙ୍କୁ ଆଗ ଚାନ୍ସ ଦେବା ବହୁତ ଜରୁରୀ। ଆମ କଥାକୁ ଆମକୁ ସାର୍ ଡାକିଛନ୍ତି, ଖୁବ୍ ଶୀଘ୍ର ଆମେ ବସିକି କଥା ହେବୁ। ଦୂର ନେତାଙ୍କୁ ଜଲ୍ଦି ବେଶୀ ଚାନ୍ସ ଦିଆଗଲା? ନିଶ୍ଚିନ୍ତ ଦିଆଗଲା। ସୁଯୋଗ ନୁହେଁ, ଏଠି ସୁଯୋଗର କଥା ମୋତେ ପଚାରିଲେ, ମୁଁ କହିଲି ଯୋଉମାନେ ଦୂରରୁ ଆସିଛନ୍ତି ସେମାନେ ତାଙ୍କୁ ଚାହାନ୍ତି। ଆମେ ତ ଏଇଠି ପାଖରେ ରହୁଛୁ, ଆମେ କାଲି ଚାହିଁଲେ ଦେଖା କରିପାରିବୁ, ପରଦିନ ଚାହିଁଲେ ଦେଖା କରିବୁ। ଯେ ନେତା ତ ପ୍ରଶ୍ନ ପଚାରିକି ନବୀନ ବାବୁକୁ ଆକୁଳ ହେଇ ବସିଛନ୍ତି, ଆପଣ କାହିଁ ସୁଯୋଗ ହାତଛଡ଼ା କଲେ? କାରଣ ମତେ ନବୀନ ବାବୁ ଡାକିଛନ୍ତି ଅଳ୍ପ ଦିନ ଭିତରେ ଦେଖା କରିବା ପାଇଁ, ବ୍ୟକ୍ତିଗତ ଭାବେ ମତେ ଡାକିଛନ୍ତି କଥା ହେବା ପାଇଁ। ତେଣୁକରି ଅଲଗା ମାନଙ୍କୁ ଚାନ୍ସ ଦେବା, ମୋର ଦଳୀୟ ଭାଇମାନଙ୍କୁ ସୁଯୋଗ ଦେବା ମୋର କର୍ତ୍ତବ୍ୟ। ଏଁ?